ହ୍ୟାଲୋ, ହାଏ, ନମସ୍କାର ଭାଇ। ମୁଁ ମଙ୍ଗୁଳୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଭିଡ଼ିଓ ସହ। ତ ଆପଣମାନଙ୍କୁ ଆଜି ମୁଁ ଏକ ନୂଆ ତରିକାରେ କିଛି ଭିଡ଼ିଓ ଆପଣମାନଙ୍କୁ ପ୍ରେଜେଣ୍ଟ କରିବି। ଯେହେତୁ ଆଉ ଅଳ୍ପ ଦିନ ପରେ ଆମର ହରିହର ଯାତ୍ରା ଉପଲକ୍ଷେ ଗାଁରେ ଯେଉଁ ଯାତ୍ରା ପ୍ରତିଦିନ ପ୍ରତିବର୍ଷ ଲାଗୁ ରହିଆସିଛି, ଆଉ ଏଇ ବର୍ଷ ମଧ୍ୟ ଏଇ ନାଟକ ଯାତ୍ରା ପରିବେଷଣ ସବୁବେଳେ ଯେମିତି ପ୍ରତିବର୍ଷ ହୁଏ, ଏ ବର୍ଷ ମଧ୍ୟ ହୁଏ। ତ ଆମର ଏଇ ସିଙ୍ଗପୁର ଗାଁ ଏକ କଳାର ମାଟି। ଆଜକୁ 30 ବର୍ଷ, 40 ବର୍ଷରୁ ଉର୍ଦ୍ଧ୍ୱ, ମାନେ ତା ପୂର୍ବରୁ କେତେ ଥିବ। ତ ମୁଁ ଯାହା ଜାଣିବାକୁ ଚେଷ୍ଟା କଲି ଯେ ପୂର୍ବରୁ ଆମ ଗାଁରେ ରାମାୟଣ ବୋଲି କିଛି ନାଟକ ଥିଲା। ଏବେ ମଧ୍ୟ ଆମେ ଦେଖୁଛେ, ଆମର ଯାତ୍ରା ହେଲେ ରାମାୟଣ ଦେଖୁଛେ। କିନ୍ତୁ ଆଜକୁ 30 ବର୍ଷ ତଳେ ଯୋଉ ରାମାୟଣ ଥିଲା, ଦୁର୍ଯ୍ୟୋଧନ ସ୍ୱାଇଁ, ଦୁର୍ଯ୍ୟୋଧନ ସ୍ୱାଇଁ ଆମର ରାମାୟଣ ନିର୍ଦ୍ଦେଶକ, ସିଦ୍ଧେଶ୍ୱର ତାଙ୍କର ଗ୍ରାମ। ତ ସିଏ ଆସି ଆମ ଗାଁରେ ଯୋଉ ନାଟକ ପରିବେଷଣ କରିଥିଲେ, ବହୁତ ମାନେ ମାନେ ପୁରୁଣା ଲୋକ ସହିତ ମୁଁ ଯାହା ପଚାରି ବୁଝିଛି ଯେ ସେଇ ରାମାୟଣ ନାଟକ ଏତେ ପପୁଲାରିଟି ଥିଲା, ଲୋକେ ଗାଁକୁ ମଧ୍ୟ ରିଟର୍ନ ହେଇପାରୁନଥିଲେ, ସେପଟେ ସିଆଡ଼େ ସିଆଡ଼େ କଲ୍ ହେଇଯାଉଥିଲା। ତ ସେଇ ନାଟକର ଜଣେ ଅଛନ୍ତି ଆମର ଗାଁର ଜଣେ ମାନେ କଳାକାର। ତ ତାଙ୍କଠୁ ପଚାରି ବୁଝିବା କେମିତି ଥିଲା, ସେଇଭଳିଆ ମାନେ କଣ୍ଡିସନ କେମିତି ଥିଲା, ସେଇ ସମୟର କିଛି ମୁହୂର୍ତ୍ତ। ଚାଲନ୍ତୁ, ଆମ ସହିତ ଜଣେ ଅଛନ୍ତି ଗାଣ୍ଡୁ ସେଠି, ତାଙ୍କଠୁ ପଚାରି ବୁଝିବା। ବର୍ତ୍ତମାନ ଗାଣ୍ଡୁ ସେଠି ମୋ ସହିତ ଅଛନ୍ତି। ଆଚ୍ଛା ଗାଣ୍ଡୁ ବାବୁ, ଆମର ଚ୍ୟାନେଲକୁ ସ୍ୱାଗତ କରୁଛି। ତ ପ୍ରଥମେ କୁହନ୍ତୁ, ସେ ଯୋଉ ରାମାୟଣ ଆପଣ ଯୋଉ କରୁଥିଲେ, ସେ ରାମାୟଣର କିଛି ଡାଇଲଗରୁ ଆରମ୍ଭ କରିବା ଆଜିର ଭିଡିଓରୁ। ଡାଇଲଗ ପଦଟେ ହେଉ, କଣ ମାନେ କୋଉ ଭୂମିକାରେ ଆପଣ ଅଭିନୟ କରୁଥିଲେ? ମୁଁ ବିରାଟ ପାଠ କରୁଥିଲି। ତ ଗୋଟେ ଡାଇଲଗ ପଦ ଟିକେ ଶୁଣିବା। ତ ଦର୍ଶକ ବନ୍ଧୁ, ଆପଣ ମାନେ ଏବେ ଶୁଣିବେ ଯୋଉ ବିରାଧ ପାଠ କରୁଥିଲେ ଗାଣ୍ଡୁ ସେଠି, କରୁଥିଲେ ଗାଣ୍ଡୁ ସେଠି ସେଇ ସମୟର ଡାଇଲଗ। ତ ବିରାଧ ଭଏସରେ ଟିକେ ଏବେ ଟିକେ ଡାଇଲଗଟା ଶୁଣିବା। ବିରାଟ। କିଏ ଏଇ ଜଟାଧାରୀ? କିଏ ଏଇ ଜଟାଧାରୀ? ଶିରରେ ଜଟାଜୁଟ, କନ୍ଦରେ ଧନୁର୍ବାଣ। ଆ ଦୁଇ ଜଣଙ୍କ ମଧ୍ୟରେ ଜଣେ ଅପରୂପ ସୁନ୍ଦରୀ ଯୁବତୀ। ତପସ୍ୱୀ ହୋଇଥିଲେ ଧନୁ ଧାରଣ କରନ୍ତି ନାହିଁ। ବୋଧେ ବର୍ଣ୍ଣ ଶବର। ଶବରଙ୍କ ଗୃହରେ ଏପରି ସୁନ୍ଦରୀ ସ୍ତ୍ରୀ ତ ନଥାଏ। ତେବେ କିଏ ମାନେ? ସେ ଯାହା ହେଉ, ଧନୁଧାରୀ ଯୁବକ ଦୁଙ୍କୁ ବିନାଶ କରି ସୁନ୍ଦରୀ ରମଣୀକି କରୁଛି ଅପହୃତ। କିଏ, କିଏ ତୁମେ ସୁନ୍ଦରୀ? କିଏ, କିଏ ତୁମେ ସୁନ୍ଦରୀ ମାନବୀ? ଜଟାଧାରୀ ସ୍ୱାମୀ ନିକଟରେ ତୁମର ଦିନ କରୁଥିବ ପ୍ରାୟ ଅତି ଦୁଃଖରେ। କାରଣ ବନଚାରୀ ସନ୍ନ୍ୟାସୀ ତୁମ ତୁଳନାରେ ଅଧିକଟା କଣ? ସେ ସବୁ ନ କହି ଚାଲିଯା ବୀର। ଚାଲିଯିବି, ଫେରିଗଲା ବାଟରେ ତୁମେ ହେଉଛ ମୋର ସଗାମିନୀ। ଚାଲିଆସ, ଚାଲିଆସ ସୁନ୍ଦରୀ। ବେ ସୁଯୋଗ, ବେ ସୁଯୋଗ, ଆସନ୍ତୁ ତୁମର ସ୍ୱାମୀ ଦେବର। ଚଲା ପଥରୁ କଣ୍ଟା ରୂପକ ସନ୍ନ୍ୟାସକୁ ଶେଷ କରି ମୁଁ ନିଷ୍କଣ୍ଟକ ହେବି। ମୁଁ କହିବି ଦାନ ମାନଙ୍କର ସୁଗମ ଖାଦ୍ୟ ସକାଶେ ଆସ, ଆସ ମାନବ ଭକ୍ଷଣକାରୀ ଦାନବ ଧନୁ ଆଗକୁ। ନେଇ ପାରୁନାହ ବିରାଟ ଜୀବନ, ସେ ନଉଛି ବେନି ଭାଇଙ୍କର ପ୍ରାଣ। ଜାଣିଲି ଆପଣ ନରନାରାୟଣ ରାମଚନ୍ଦ୍ର। ଥିଲି ମୁଁ ଗନ୍ଧର୍ବ କୁବେର ଅଭିଶାପ ରାକ୍ଷସ ଗୃହରେ ନେଇଥିଲି ଜନ୍ମ। ଆଜି ମୁକ୍ତି ଲଭିଯିବି ପ୍ରଭୁ ସ୍ୱର୍ଗାବାସେ। ଆ ପ୍ରଣାମ ପ୍ରଭୁ, ଜୟ ରାମ, ଜୟ ଏଇ ଯୋଉ ରାମ। ଏତେ ଲମ୍ବା ଡାଇଲଗ, ବିଶ୍ୱାସ କରନ୍ତୁ, ମେନ୍ କଥା ହେଲା ସିଏ ମାନେ ପାଠ ପଢିନାହାନ୍ତି, କିଛି ପାଠ ପଢିନାହାନ୍ତି। ଏତେ ବଡ ଡାଇଲଗକୁ ମୁଖସ୍ଥ କରି ଆଜକୁ 30 ବର୍ଷ ହେଇଗଲା ଆମ ନାଟକ ଭାଗିକିରି, ଆମ ଗାଁର ଅନୁଷ୍ଠାନ ଯୋଉ ରାମାୟଣ ଥିଲା, ନାଟକ ଭାଗିକି 30 ବର୍ଷ, 30 ବର୍ଷ ହେଇଯିବ ନା? 30 ପରେ ହବ। 30 ବର୍ଷ ପରେ ମଧ୍ୟ ଗୋଟେ ଡାଇଲଗ ମୁଖସ୍ଥ କରିଛନ୍ତି। ଆଉ ଗୋଟେ କଥା ଜାଣିନଥିବେ, ଯୋଉ ଗାଣ୍ଡୁ ବାବୁ ଅଛନ୍ତି ମୋ ସହିତ, ତାଙ୍କେ ବିଲକୁଲ ପାଠ ପଢି ନାହାନ୍ତି। ଆଚ୍ଛା, ଡାଇଲଗ କହିବାଟା କେତେ ଯେ କଷ୍ଟ, ଚାଲନ୍ତୁ ସେଟା ପଚାରି ବୁଝିବା ଟିକେ। ଆପଣ ତ ପାଠ କଣ? ମୁଁ ସ୍କୁଲ ଯାଇନି ଆଜ୍ଞା। ଏତେ ଗୋଟେ ଡାଇଲଗ ଗୁଡା କେମିତି ମୁଖସ୍ଥ କରି କହିଲେ? ମନରେ ସବୁ ଗୁରା ଘୋଷା ବିଦ୍ୟା, ଆଉ ମନରେ ରଖି ଘୋଷିକିରି ଏମିତି ଗୋଟେ ମୂର୍ଖ ତ ମୂର୍ଖର ଗଣ୍ଠି ଦୌଡ଼, ସିଏ ଗୋଟେ ଘୋଷା ବିଦ୍ୟାରେ ଘୋଷି ଘୋଷି ଗୋଟେ। କେମିତି ଘୋଷିଲେ? ଲେଖା ତ ଆପଣ ପଢି ପାରୁନାହାନ୍ତି, ଘୋଷିଲେ କେମିତି? ପିଲାବେଳେ ସବୁ ଏମିତି ଆମତିକି ବତେଇଲେ, ଏମିତି କହୁ ବୋଲେ ମୁଁ ସେମିତି କହିବାର, ଏଇଟା ହେଲାନି, ଆଉ ଥରେ କହ ବୋଲେ, ମାନେ ଏମିତି ପିଲାମାନେ ସବୁ ବତେଇ ବତେଇ ମୁଁ ଏଇଟା ପୁରା ମନେ ରଖିକିରି ଘୋଷିକିରି କହିଲି। ତ ସେ କହିବାର ଅର୍ଥ ଯେ ଜଣକୁ ସିଏ ସ୍କ୍ରିପ୍ଟ ଦେଇଦେବେ ପଢିବା ପାଇଁ, ସିଏ ପଢିକିରି ତାଙ୍କୁ ଏଇଭଳିଆ କହିଲେ, ସିଏ ସେଇଟାକୁ ପୁଣି ମୁଖସ୍ଥ କରନ୍ତି ଆଉ ସେ ଡାଇଲଗକୁ ନିଜେ ମାନେ କହିବାକୁ ଶୈଳୀରେ ମାନେ ଟ୍ରାଏ କରନ୍ତି ବା ଚେଷ୍ଟା କରନ୍ତି। ତାର ଅର୍ଥ ଏଇଠି ବୁଝନ୍ତୁ, ସିଏ ବିନା ପାଠ ପଢିକି, ଲେଖା ନ ଦେଖିକି ଜଣେ କହିବ, ପୁଣି ଆଉଥରେ ସିଏ ସେଇଟାକୁ ମୁଖସ୍ଥ କରିବ। ଏଇଟା ହଉଛି ଡାଇଲଗ। ଏତେ ବଡ ଡାଇଲଗ ଆପଣ ଯୋଉ ଶୁଣିଲେ, ଦେଖନ୍ତୁ, ମାନେ କହିବାର ଉଦ୍ଦେଶ୍ୟ, ସିଏ ଯୋଉ ପ୍ରକାର ଡାଇଲଗ ମୁଖସ୍ଥ କଲେ, ଏଇଟା ଏତେ ସହଜ ନାହିଁ। କାହିଁକିନା ମୁଁ ଯେତେବେଳେ ୟାଙ୍କ ପାଖକୁ ଆସିଥିଲି, ତା ପୂର୍ବରୁ ମୁଁ ବହୁତ ଥର ପଚାରି। ତ ସେବେକା ନାଟ ଆଉ ଏବେକା ନାଟ ଭିତରେ ଫରକ କଣ ରହିଛି, ଚାଲନ୍ତୁ ପଚାରି ବୁଝିବା। ଏବେ ରାମାୟଣ ଆମ ଗାଁରେ ବହୁତ ଥର ଲାଗୁଛି, ଆପଣ ଦେଖିଛନ୍ତି? ଦେଖିଛି। ତ ସେ ନାଟକ ଆଉ ଏଇ ନାଟକ ଭିତରେ ବହି ଫରକ ରହୁଛି ନା କଣ ଫରକ? ବହି ଫରକ ହଉଛି ହଉଛି ତୁଳସୀ ରାମାୟଣ, ଆମର ଭାଷା ସଂସ୍କୃତ। ମାଷ୍ଟର କିଏ ଥିଲେ? ଦୁର୍ଯ୍ୟୋଧନ ସ୍ୱାଇଁ ଆମର ଗୁରୁ ଥିଲେ। ତ ମାନେ ସେ ସେ ସମୟରେ ସିଦ୍ଧେଶ୍ୱର ଦୁର୍ଯ୍ୟୋଧନ ସ୍ୱାଇଁ ଆମର ଗୁରୁ। ଆମର ଏଠାରେ ଆମେ ଟିକେ ଇଏ କରିକିରି ଗୋଟେ ଆଗରୁ କଂସ ବହି ଖେଳୁଥିଲେ, ତାଙ୍କ ଦିକି ମେଲାଣି କରିନେଇଥିଲେ ଗୁରୁଦ୍ରୋହୀ କାଳେ ହେବେ ବୋଲି। ଆମେ ଗୋଟେ 10 12 ପିଲା, ଆମେ ଏମିତି 20 ପିଲା ସେଟିଂ ହେଇକିରି ରଘୁନାଥ ଜଗନ୍ନାଥ ମନ୍ଦିରରେ ଗୋଟେ ଦେଇକିରି ଆମେ ଏତିକି ବର୍ଷ ରଖି ଆଜ୍ଞା। କିଛି ମନେ ଅଛି ଯେ ସେ ସମୟରେ ଜାଗାକୁ ଆମର ନାଟକ ଯାଇଥିଲା? ଓ, ବହୁତ ଜାଗା, ଗୋଟେ ମନେ ହଉନି, 20 ଜାଗାକୁ ଯାଇଛି। ଏବେ ବର୍ତ୍ତମାନ ଚାହିଦା ଟିକେ ବଢି ଯାଇଛି, ଲକ୍ଷେ 1.5 ଲକ୍ଷ ହେଉଛି। ସେ ସମୟରେ କେତେ ଥିଲା? ଆମର ସେତେବେଳକୁ କେତେ, ବାଦସ୍ଥଳ ଗଲେ 20 25 ଥିଲା, 20 25, ଆଉ ନହେଲେ 10 12, ଏମିତି ଆମେ ଯିବାର ସେତେବେଳକୁ। ଏବେ ପଡ଼ିଲେ 24 ଘଣ୍ଟା ଖେଳା ହଉଛି, ଆଗେ କେତେ ଘଣ୍ଟା ଖେଳ? ଆମର ଖେଳିବା ଗଲେ ଆମର ବହି ବହୁତ ଗୁଡ଼ିଏ ଲମ୍ବା ବହି, କୋଉ ପାର୍ଟି ହେଲେ ଆମ ବୋଲେ ବହି ଆମ ତାଙ୍କ ଅନା ବନା ଆଣିକିରି ଖେଳିବେ, ଚାଲିଥିବ ଆଗା। ଏବେ ବର୍ତ୍ତମାନ ଦେଖନ୍ତୁ, ରାମାୟଣରେ ବିରାଧ ରାକ୍ଷସ, ମାନେ ସେ ତ ମୁଣ୍ଡରେ ବାଣ ଫୁଟଉଛି, ଜଙ୍ଘରେ ବାଣ ଫୁଟଉଛି। ତ ଏବେ ବର୍ତ୍ତମାନ ସେ ସମୟରେ ଏ ଭଳିଆ ହଉଥିଲା କି? ନାଇଁ ଆଜ୍ଞା, ଆମେ ଟିକେ ଆଉ ଦେଇନି, ଯୋଉଟା ଦେଇଛି ଆମେ ସେଇଟା ଇଏ କରିକିରି ଖେଳିବାର ଆଉ। ତାର ତ ଆପଣ କହିବାର ତ ଯେ ବହି ଟପିକ ରେ ଯାଉଥିଲ, ବାଣ ଫାଣ ଫୁଟଉନଥିଲେ କିଛି। ଏବେ ବର୍ତ୍ତମାନ ଆମେ ଜାଣିବାକୁ ଚାହିଁବା, ରାମାୟଣ ବ୍ୟତୀତ ଆଉ କଣ କଣ ନାଟକ ଥିଲା ଆମ ଗାଁରେ? ଆମ ଗାଁରେ କଂସ ବହି ଥିଲା, ରାଧା ଲୀଳା ଥିଲା, ଆଉ ତା ଆଗରୁ କଣ ଥିବ ମୁଁ କହିପାରିବିନି। କିଏ ସବୁ କିଏ କିଏ ଆସୁଥିଲେ? ନାଟକର ନିର୍ଦ୍ଦେଶନା କିଏ ଦଉଥିଲେ? ନାଟକର ମାଷ୍ଟର କିଏ ଥିଲେ? ସେ ମାଷ୍ଟର ଆମେ ସେ ଯୋଉ ରାଧା ପ୍ରେମ ଲୀଳା ମାଷ୍ଟର ହେଲେ କହିପାରୁନୁ, ଆଉ ଏ କଂସ ବହିରେ ହେଲେ ମାଷ୍ଟର କିଏ କହିପାରୁନୁ। ଏମିତି ଥିଲେ ବୋଲି ସବୁ କହିଲେ, ଏମିତି ଗୁରୁଦ୍ରୋହୀ ହେଇଗଲେ ଆଜ୍ଞା, ଆଉ କଲେନି ବୋଲି ଆମେ ଗୋଟେ ଜିଦ୍ କଲୁ। ଜିଦ୍ କରିକିରି ଆମେ ଗୋଟେ ରାମାୟଣ ରାମାୟଣ ଗୋଟେ ଆରମ୍ଭ କଲ। ଜଗନ୍ନାଥ ମନ୍ଦିରରେ ସତ ଦେଇକିରି ଏତିକି ଦିନ ରହିବା ଆଉ ଇଏ କରିକିରି ଆଜ୍ଞାକୁ ହେଲେ ସମ୍ମାନ। ଏ ଯୋଉ ନାଟକ କରୁଥିଲ, ଆଚ୍ଛା, ସେ ଭିତରେ ପାରିଶ୍ରମିକ କିଛି ମିଳୁଥିଲା? ନାଇଁ, କିଛି ନାହିଁ। ମାନେ ହାତରୁ ଖାଇକିରି ନାଟକ ଖାଇକିରି ଘୋଡା ପଛରେ ଧାଇବାର ଯେ ଏଇଟା ଗୋଟେ ଆମର ଗୋଟେ ଜିଦ୍ ଗୋଟେ ହେଇଗଲା। ତ କହିବାର ଉଦ୍ଦେଶ୍ୟ, ସିଏ ଗୋଟେ ମାନେ ଜିଦ୍, ଗୋଟେ କଳାରେ କଳା ଗଲେ ଗୋଟେ ଗଲେ ବେଲେ କଳାରେ ଗୋଟେ ନାଁଟେ ରଖିବାକୁ ପଡିବ। ତ ଆମ ଗାଁର ନାଁ ଟେକ ରଖିବା ପାଇଁ ସେ ନିଜକୁ ସମର୍ପିତ କରିକି ନାଟକରେ ଗୋଟେ ବିରାଟ ଦାଣ୍ଡୁ। ଆପଣ ମାନେ ତାଙ୍କ ଜାଣିଲେ ତାଙ୍କ ବିଷୟରେ। ତ ଆମ ଗାଁ ହଉଛି ଏକ ବର୍ତ୍ତମାନ ଏବେ ପୁରୁଣା କଥା ଯଦି କୁହାହବ, ସାଂସ୍କୃତିକ କାର୍ଯ୍ୟକ୍ରମ ହଉଥିଲା। ଏବେ ବର୍ତ୍ତମାନ ସେଟାକୁ ଡିଜିଟାଲ ହେଇଛି। କଣ ନା ସାମାଜିକ ପ୍ଲଟ, ସମାଜରେ ଘଟି ଯାଉଥିବା ନାଟକକୁ ନେଇକି ବର୍ତ୍ତମାନ ଏବେ ସମାଜର ନାଟକ ବର୍ତ୍ତମାନ ସାମାଜିକ ନାଟକରେ ପରିଣତ ହେଇଛି। ଆଉ ବର୍ତ୍ତମାନ ମୋ ସହିତ ଯୋଉ ଗାଣ୍ଡୁ ସେଠି ଥିଲେ, ଆପଣ ତାଙ୍କର ଡାଇଲଗ ପୁଣି ଥରେ ଆଉ ଗୋଟେ ପଦ ଆମେ ଶୁଣିବାକୁ ଚେଷ୍ଟା କରିବା ଯେ ମୂଳରୁ ଗାଇବେ ସେ ଟିକେ ସେଇ ଡାଇଲଗର ପୁଣି ସେଇ ମାନେ ଡାଇଲଗ, ତ ବିରାଧ ଭଏସରେ ଟିକେ ଏବେ ଟିକେ ଡାଇଲଗଟା ଶୁଣିବା। ବିରାଧ। କିଏ ଏଇ ଜଟାଧାରୀ, କିଏ ଏଇ ଜଟାଧାରୀ, ଶିରରେ ଜଟାଜୁଟ, କନ୍ଦରେ ଧନୁର୍ବାଣ। ଆ ଦୁଇ ଜଣଙ୍କ ମଧ୍ୟରେ ଜଣେ ଅପରୂପ ସୁନ୍ଦରୀ ଯୁବତୀ। ତପସ୍ୱୀ ହୋଇଥିଲେ ଧନୁ ଧାରଣ କରନ୍ତି ନାହିଁ। ବୋଧେ ବର୍ଣ୍ଣ ଶବର। ଶବରଙ୍କ ଗୃହରେ ଏପରି ସୁନ୍ଦରୀ ସ୍ତ୍ରୀ ତ ନଥାଏ। ତେବେ କିଏ ମାନେ? ସେ ଯାହା ହେଉ, ଧନୁଧାରୀ ଯୁବଙ୍କ ଦୁଙ୍କୁ ବିନାଶ କରି ସୁନ୍ଦରୀ ରମଣୀକି କରୁଛି ଅପହୃତ। କିଏ କିଏ ତୁମେ ସୁନ୍ଦରୀ, କିଏ କିଏ ତୁମେ ସୁନ୍ଦରୀ ମାନବୀ, ଜଟାଧାରୀ ସ୍ୱାମୀ ନିକଟରେ ତୁମର ଦିନ କଟୁଥିବ ପ୍ରାୟ ଅତି ଦୁଃଖରେ। କାରଣ ବନଚାରୀ ସନ୍ନ୍ୟାସୀ ତୁମ ତୁଳନାରେ ଅଧିକଟା କଣ? ସେସବୁ ନ କହି ଚାଲିଯା ବୀର। ଚାଲିଯିବି, ଫେରିଗଲା ବାଟରେ ତୁମେ ହେଉଛ ମୋର ସଗାମିନୀ। ଚାଲିଆସ, ଚାଲିଆସ ସୁନ୍ଦରୀ, ବେସୁଯୋଗ ବେସୁଯୋଗ ଆସନ୍ତୁ ତୁମର ସ୍ୱାମୀ ଦେବର ଚଲା ପଥରୁ କଣ୍ଟା ରୂପକ ସନ୍ନ୍ୟାସକୁ ଶେଷ କରି ମୁଁ ନିଷ୍କଣ୍ଟକ ହେବି। ମୁଁ କହିବି ଦାନ ମାନଙ୍କର ସୁଗମ ଖାଦ୍ୟ ସକାଶେ। ଆସ ଆସ ମାନବ ଭକ୍ଷଣକାରୀ ଦାନବ ଧନୁ ଆଗକୁ, ନେଇ ପାରୁନାହୁଁ ବିରାଟ ଜୀବନ। ସେ ନଉଛି ବେନି ଭାଇଙ୍କର ପ୍ରାଣ। ଜାଣିଲି ଆପଣ ନରନାରାୟଣ ରାମଚନ୍ଦ୍ର। ଥିଲି ମୁଁ ଗନ୍ଧର୍ବ କୁବେର ଅଭିଶାପ ରାକ୍ଷସ ଗୃହରେ ନେଇଥିଲି ଜନ୍ମ। ଆଜି ମୁକ୍ତି ଲଭିଯିବି ପ୍ରଭୁ ସ୍ୱର୍ଗାବାସେ। ଆ ପ୍ରଣାମ ପ୍ରଭୁ। ଜୟ ରାମ, ଜୟ ରାମ, ଜୟ ରାମ। ତ ଏଠି ବିରାଟ ବଧ ହେଇଯାଇଛି, ଆଉ ବର୍ତ୍ତମାନ ଆମର ଗାଣ୍ଡୁ ସେଠି ବି ବଧ ହେଇଗଲେ ଆଉ ମୁକ୍ତି ମାଗିବାକୁ। ବର୍ତ୍ତମାନ ମତେ ବି ବିଦାୟ ଦିଅନ୍ତୁ। ଆଉ ଗୋଟେ ଭିଡିଓ ସହିତ ପୁଣି ଆପଣ ମାନଙ୍କ ସହିତ ସାକ୍ଷାତ ବି ରହିଲେ। ଦେଖିଲେ ଆପଣ, ଗାଣ୍ଡୁ ସେଠି ବର୍ତ୍ତମାନ ବିରାଟର ପାର୍ଟରେ ପୁରା ମଜି ଯାଇଥିଲେ ଆଉ ବାୟା ହେଇଯାଇଥିଲେ ପୁରା ଏକାଥରେ। ଜୟ ଶ୍ରୀ ଆମର ରାମଚନ୍ଦ୍ର କି ଜୟ। ହଁ? ତ ଆପଣଙ୍କ ପରିବାରରେ କିଏ କିଏ ରୁହନ୍ତି? ଆଉ ପରିବାର ଆମର ରାମ ଲକ୍ଷ୍ମଣ। ପରିବାର, ସେ ପରିବାର ନାହିଁ, ଆପଣଙ୍କର ଜୀବନ୍ତ ପରିବାର ମାନେ ଘରେ କିଏ କିଏ ରୁହନ୍ତି? ଘରେ ଆମର ଭାଇ, ଭାଉଜ, ମା, ବାପା ସବୁ। ଆଚ୍ଛା, ତମର ପରିବାର କିଏ ନାହିଁ? ମାନେ ତମେ, ତମ ସ୍ତ୍ରୀ, ସେ ଯାହା କିଏ ନାହିଁ? ଥିଲା, ସ୍ତ୍ରୀ ସହିତ ଥିଲା, ପିଲା ଛୁଆ ଥିଲା। ସେତେବେଳର କଥା ନାହିଁ, ବର୍ତ୍ତମାନ କଥା କୁହନ୍ତୁ। ଓ, ଏବେର ଝିଅ ଜଣେ ଅଛନ୍ତି ଆଉ ପୁଅ ଅଛି ଆଉ ସବୁ ଅଛନ୍ତି ଆଉ। ସେ ସମୟରେ ବାହା ହେଇଥିଲ ନା ହେଇନଥିଲ ଯାଇଥିଲ? ବାହା ହେଇଯାଇଥିଲି। ବାହା ହେଇଯାଇଥିଲ। ଆଉ ଘରେ କେବେ ସ୍ତ୍ରୀ କେବେ ଏମିତି କହିନାହାନ୍ତି, ଏ ନାଟ ଦେଖିବାକୁ ଖାଲି ଯାଉଛ ଆଉ ଯାଉଛନ୍ତି ଗାଳି କରିବା। ଟଙ୍କା ପଇସା ଇନକମ? ତ ଭିତରକୁ ଆଉ ଫସିଛ ତ, ଧରିଛ ତ ନାଙ୍ଗଡ଼, ଭଲ ନାଙ୍ଗଡ଼, ଆଉ ଛାଡ଼ିଲେ ଆମେ ଆଗ ଅପମାନ ହବୁ। ନାଇଁ ନାଇଁ, କେବେ ଟଙ୍କା ପଇସା ରୋଜଗାର କରିବା ସମୟରେ ଆପଣ ନାଟ କରିବାକୁ ଯାଉଛନ୍ତି, ସେ କେମିତି ଘରେ କିଛି? ସେତେବେଳକୁ ଆଉ ବାହାରି କୁଆଡେ ଯିବାର ନାହିଁ। ଘରେ ଆଗ ଖାଇକିରି ଆଉ ଯୁଆଡେ ଯୋଉ ନାଚ ନାଚ ତ ଆଉ ଧାନ କଟା ଥିଲେ ହେଲେ, ବିଲକୁ ଗଲେ ହେଲେ, ଆଉ ଯଦି ମରୁଡି ପଡିଥିଲେ ହେଲେ, ଯଦି ବଣା ହେଲା ହେଲେ ଯିବାକୁ ବାଧ୍ୟ। ନାଟ ସବୁ ସିଆଡେ ସିଆଡେ ସବୁ ବଣା ହଉଥିଲା ବୋଲି। ସିଆଡେ ବଣା ବି ସିଆଡେ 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 ବଣା ବେଶୀ ହଉଥାଏ। ଏବେ ରେକର୍ଡ ଡ୍ୟାନ୍ସ ଏବେ ବର୍ତ୍ତମାନ ଚାଲୁ ରହିଛି, ସେ ରେକର୍ଡ ଡ୍ୟାନ୍ସ ଆଗରୁ ଥିଲା? ହଁ, ରେକର୍ଡ ଥିଲା, ସପନା ସେତେବେଳକୁ ଥିଲା ଆଉ। ସପନା? ହଁ, ସପନା ଥିଲା। ବିରାଟ କେବେ ସପନା ଦେଖିଛନ୍ତି? ଏ ବିରାଟ ଆଉ ଦେଖ। ଆଚ୍ଛା, ତାର ତ ବିରାଟ ସପନା ମଧ୍ୟ ଦେଖିଛନ୍ତି, ତାଙ୍କ ଡ୍ୟାନ୍ସ ନୃତ୍ୟରେ ମନ ମନମୁଗ୍ଧ ହେଇଛନ୍ତି। ଭଲ ହଉଛି, ଭଲ ହଉଛି, ଝିଅଟା ଭଲ ହଉଛି କାହିଁକି। ବର୍ତ୍ତମାନ ସପନା ଅଛନ୍ତି ନା ନା ଗଲେଣି? ସେ ସରିଗଲେଣି। ରାମ ରାମ। ତ ବହୁତ କଳାକାର ବର୍ତ୍ତମାନ ଏବେ ବଞ୍ଚିଛନ୍ତି ନା ମଲେଣି ସବୁ? ନାଇଁ, ଅଛନ୍ତି। ଆମର ଯେତେକ ଇଏରେ ଅଛନ୍ତି ସବୁ, ଆମେ ଯେତେକ ଯାଉଥିଲୁ କଳାକାର ମାନେ ସବୁ ଅଛନ୍ତି। କେତେ ମାନେ ଯେତେ ଜଣ ମିଶୁଥିଲ ତାଙ୍କର ନାଁ, କିଏ କୋଉ ପାଠ କରୁଥିଲେ, ଟିକେ ଟିକେ ଜାଣିଛନ୍ତି କିଏ କିଏ? ହଁ, କେତେ କେତେ ହେତୁ ହବ। ଯେତିକି ହେତୁ। ଆମର ଜୁର୍ଜ ସାହୁ, ତାଙ୍କେ ରାମ ପାଠ କରୁଥାନ୍ତି। ଆମର ବାଡେଇ ସନ୍ତ ମହାରଣା ବାବୁ, ସେ କଣ? ଲକ୍ଷ୍ମଣ ରୋଲ କରୁଥାନ୍ତି। ଆଉ ସୀତା ରୋଲ ଜଗା ଭଣ୍ଡାରୀ ଡାକୁଆ, ଆଉ ତା ସାନ ଭାଇ ବିଷ୍ଣୁ, ଦି ଭାଇ ତାଙ୍କେ ସୀତା ରୋଲ କରିଥାନ୍ତି। ଆଉ ଆଉ ଗୋଟେ ଇଏ ଶତ୍ରୁ, ସେଟା ଶତ୍ରୁ ଏ କଣ, ଆଉ ଇଏ ମାଗଧି, ମାଗଧି ସେ ପିଲା ପିଲା ରାମ। କଳାକାରଙ୍କ ନାଁ ନେଲେ ଯୋଉମାନଙ୍କର ସହିତ ସେମାନେ କାମ କରୁଛନ୍ତି, ରାମାୟଣ ଏକ ଏମିତି ଏକ ନାଟକ, ଯୁଦ୍ଧବାଦ୍ୟ ପଡ଼ିଲା ମାନେ ପ୍ରତ୍ୟେକ ଘରୁ ପିଲାଠୁ ବୁଢା ପର୍ଯ୍ୟନ୍ତ ସମସ୍ତେ ଚାଲିଯାଆନ୍ତି ନାଟକ ଦେଖିବା ପାଇଁ। ତ ନାଟକର ବିଶେଷତ୍ୱ ଅଧିକ ରହିଛି। ବର୍ତ୍ତମାନ ଯୁବପିଢ଼ିକୁ ମଧ୍ୟ ଆକର୍ଷିତ କରୁଛି ରାମାୟଣ ନାଟକ, ମହାଭାରତ ନାଟକ। ତ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ବି ବଜାୟ ରଖିଛି। କିନ୍ତୁ ପୁରୁଣା ଯେହେତୁ ଆମ ଗାଁରେ ବର୍ତ୍ତମାନ ଆଉ ରାମାୟଣ ନାଟକ ଗଲାଣି, ବୁଡ଼ିଗଲାଣି। ଆଜକୁ 30 ବର୍ଷ ହେଲା ସିଏ ଲୋପ ପାଇଗଲାଣି। ତ ସେମିତି ଏକ କଳାକାର ସହିତ ଆମେ ମିଶିଲୁ ଆଉ ଆପଣଙ୍କୁ ତାଙ୍କ ବିଷୟରେ ଟିକେ ସୂଚନା ଦେଲୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବି। ରହିଲି, till then take care, love you, bye bye.